ফুলে রাড়িলো মাইলা তো লম্বা বেণী আরে রসি কমণি রে ভারি দুষ্ট তু হেলুণী সেমিতি মো ঘন কথা বুঝি পারুনু জুলাই মাসরে ঝরি বরসা পড়িଥିଲା ইন্দ্রধনু ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୋହନୁ ଫେବୃଆରୀ ମାସେ ଫୁଲେ ଗୋଲାପ ଦେଲୁ ତୁ ଜାନୁ ସାଙ୍ଗ ଝିଅ ତତେ ଜିନ୍ଦୁ ଡାକି ଦେଲେ ସେଦିନ ମୋହନୁ ଅରୁଆ ଚାଉଳ ଚେହେରାଟା ତୋର ଲପ ଲପ ସରୁଆ ଅଣ୍ଟା କଳ ପାଦ ତ ଆସ୍ତେ ପକେଇବୁ ବସିଯିବ ଧାରୁଆ କଣ୍ଟା ଜାଣିଛି ନାଗର ନସର ଫସର ମୋ ପାଇଁ ତୋ ମନଟା ଘରକୁ ଆସିବୁ ପଖାଳ କରିଛି ଆଜିଛି ପାତଳ ଘଣ୍ଟା ଆଲୋ ମଗନ କବରିଲ ଆଖିରେ ମାଇଲୁ ଛୁରୀ ଆରେ ମୋର ଶିଖମଣିରେ ଭାରି ଦୁଷ୍ଟ ତୁ ହେଲୁଣି ସବୁ ବୁଝି କେମିତି ତୁ କିଛି ବୁଝୁନୁ ଅକ୍ଟୋବର ମାସେ ଦଶହରା ମେଢ ଭିଡ଼ ଜମିଥିଲା ଶୁନୁ